ଆରେ କ'ଣ କରୁଛନ୍ତି? ରହିଯାଆନ୍ତୁ। ୟୋଗା ମ୍ୟାଟ୍କୁ ତା କଭର ଭିତରେ ଆଜି ରହିବା ପାଇଁ ଦିଅନ୍ତୁ, ରେଷ୍ଟ କରିବା ପାଇଁ ତାକୁ ଦିଅନ୍ତୁ। ଏବେ ହେଉଛି ଡିସେମ୍ବର ମାସ। ଆୟୁର୍ବେଦରେ ୟାକୁ ଋତୁ ସନ୍ଧି ମଧ୍ୟ କୁହାଯାଏ। ଏହି ସମୟରେ ଥଣ୍ଡା, କାଶ, ଜ୍ୱର ଏବଂ ତା ଜନିତ ଯେଉଁ ସମସ୍ୟା ଅତି ସାଧାରଣ। ଏଥିପାଇଁ ଚିନ୍ତାଗ୍ରସ୍ତ ହେବାର କିଛି ଦରକାର ନାହିଁ। ନିଜ ଜୀବନଶୈଳୀରେ ଆମେ କିଛି ସାଧାରଣ ଅଭ୍ୟାସକୁ ଏଡ୍ କରିବା, ଆମ ଶରୀର ରୋଗମୁକ୍ତ ହେବା ସହିତ ଶରୀରର ଇମ୍ୟୁନିଟି ମଧ୍ୟ ବୃଦ୍ଧି ହେବ। ସକାଳୁ ଉଠି ଆମେ କ'ଣ କରିବା? ହାଫ୍ ଲିଟର ଗରମ ପାଣି, ଉଷୁମ ପାଣିକୁ ଆମେ ଧୀରେ ଧୀରେ ପିଇବା ଏବଂ ଏହାକୁ ନିଜ ଡେଲି ରୁଟିନ୍ରେ ଏଡ୍ କରିବା। ତାପରେ ନିତ୍ୟକର୍ମ ଶେଷ କରିବା। ନିତ୍ୟକର୍ମ ଶେଷ କଲା ପରେ 2ଟି ପ୍ରାଣାୟାମ, କପାଲଭାତି ଏବଂ ଅନୁଲୋମ ବିଲୋମ 5 ମିନିଟ୍ ଏଟଲିଷ୍ଟ ତାକୁ ଅଭ୍ୟାସ କରିବା। ତାପରେ ଯିବା ୟୋଗା ମ୍ୟାଟ୍ ନେଇ 3ରୁ 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ୟାକୁ କରିବା। 3 ରାଉଣ୍ଡ ନହେଲେ 5 ରାଉଣ୍ଡ, ଯଦି ଆପଣ ପାରିବେ 7 ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ମୁଁ କହିବି ଆପଣ 3 ରାଉଣ୍ଡରୁ ହିଁ ଷ୍ଟାର୍ଟ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ବଡି ୱାର୍ମ ଅପ୍ ହେବ। ସକାଳେ ଟିକେ ଗରମ ଫିଲ୍ ହେବ ଆପଣଙ୍କ ବଡି। ତାପରେ ରୋଗ ପ୍ରତିରୋଧକ ଶକ୍ତି ତ ବଢ଼ିବ, ଇମ୍ୟୁନିଟି ବୁଷ୍ଟ ହେବ। ତା ସହିତ ଶରୀରର ଷ୍ଟ୍ରେଙ୍ଗଥ ମଧ୍ୟ ଧୀରେ ଧୀରେ ଦେଖିବେ ଇମ୍ପ୍ରୁଭ୍ ହେବା ପାଇଁ ଲାଗିବ। ତାପରେ କ'ଣ କରିବା? ଆମେ ବ୍ରସ୍ କଲା ପରେ ଟଙ୍ଗ କ୍ଲିନରର ୟୁଜ୍ କରିବା। ଏହା ଖାଲି ଏକ ଭଲ ଅଭ୍ୟାସ ନୁହେଁ। ଆପଣ କ'ଣ ହୁଏ, ରାତି ସାରା ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆମର ଜିଭ ଉପରେ ଡିପୋଜିଟ୍ ହୋଇଥାଏ, କ୍ଲିନିଂ ଦ୍ୱାରା ତାହା ସଫା ହୋଇଥାଏ। ତା ଦ୍ୱାରା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ ଏବଂ ରେସ୍ପିରେଟରି ସିଷ୍ଟମ୍ ତା ମଧ୍ୟ ପ୍ରୋଟେକ୍ଟେଡ୍ ରହେ। ସକାଳେ ଆପଣମାନେ ତାପରେ କ'ଣ କରୁଥିବେ? ଚା ପିଉଥିବେ, ତାକୁ ଛାଡ଼ନ୍ତୁ। ଚାକୁ ଛାଡ଼ି ଆମେ କ'ଣ କରିବା? ଗରମ ପାଣି ନେବା। ଗରମ ପାଣିରେ ଅଦା, ଲବଙ୍ଗ, ଗୋଲମରିଚ, ମହୁ, ତୁଳସୀ ପତ୍ର ଏସବୁକୁ ଆମେ ଏଡ୍ କରି ହାଲକା ବଏଲ୍ କରିବା। ତାପରେ କ'ଣ କରିବା? ଆପଣ ବ୍ରେକଫାଷ୍ଟ ନେଲା ପରେ ୟାକୁ ନିଜ ରୁଟିନ୍ରେ ଏଡ୍ କରିବା। ଦେଖିବେ ଆପଣଙ୍କ ଥଣ୍ଡାଜନିତ ସମସ୍ୟା ଦୂର ହେବ ଏବଂ ଏହା ଏକ ଭଲ ଇମ୍ୟୁନିଟି ବୁଷ୍ଟର। ଚେଷ୍ଟା କରିବା ଆମେ ଦିନବେଳେ ଯେଉଁ ଖାଦ୍ୟ ଖାଉଛେ ତାହା ସତେଜର ଥିବ ଏବଂ ହାଲକା ଉଷୁମ ଥିବ। ସବୁବେଳେ ଫ୍ରେଶଲି କୁକ୍ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଶୀତ ଦିନ ଯେହେତୁ ଚାଲିଛି, ଦିନ ଆପଣଙ୍କର ଛୋଟ, ବହୁତ ଜଲ୍ଦି ସରିଯାଏ। ଶରୀର ମାନ୍ଦା ଲାଗେ, ସ୍ଲୋ ଲାଗେ। ତ ଚେଷ୍ଟା କରିବା ଆମେ ରାତିରେ ୟାର୍ଲି ଡିନର କରି ୟାର୍ଲି ବେଡ଼୍କୁ ଯିବା ଏବଂ 16 ଟିକେ ଉଠିବା ପାଇଁ ଚେଷ୍ଟା କରିବା। ଆଉ ଶୋଇବା ପୂର୍ବରୁ ମନେ ରଖନ୍ତୁ, ଗରମ ପାଣିରେ ଟିକେ ହାଲକା ଲୁଣ ମିଶାଇ ଟିକେ କୁଳି କରିବା। ଯାହାଦ୍ୱାରା କ'ଣ ହୁଏ, ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ଦୂର ହେବା ସହିତ ଗଳା ମଧ୍ୟ ଠିକ୍ ରହେ, କଫ କାଶଜନିତ ସମସ୍ୟା ଦୂର ହୁଏ। ଏସବୁ ଛୋଟ ଛୋଟ ଅଭ୍ୟାସ ଯଦି ଆମେ ଡେଲି ରୁଟିନ୍ରେ ଏଡ୍ କରିବା, ଦେଖିବେ ଆମର ନିହାତି ଇମ୍ୟୁନିଟି ବୁଷ୍ଟ ହେବ। ଥଣ୍ଡା, କାଶ, ଜ୍ୱର ଏସବୁ ଆମେ ଧୀରେ ଧୀରେ କମ୍ ହେବାରେ ଲାଗିବ। ତ ମନେ ରଖନ୍ତୁ, ରୋଗ ଆସିବା ପୂର୍ବରୁ ନିଜ ଶରୀରକୁ ରୋଗ ପାଇଁ ରେଡ଼ି କରିବା ବା ପ୍ରତିରୋଧକ ଶକ୍ତି ଜାଗ୍ରତ କରିବା, ତାହା ହେଉଛି ଏକ ଭଲ ଅଭ୍ୟାସ। ତ ମୁଁ ଆସୁଛି ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ୟୋଗା କରନ୍ତୁ, ଖୁସି ରୁହନ୍ତୁ, ହସୁଥାନ୍ତୁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।